ନିଆଁରେ ଜଳିଗଲା ତେର ବଖରା ଘର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନଗଦ 30,000 ଟଙ୍କା ସହ 5,00,000 ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ଗ୍ରାମରେ। ସୂଚନା ଅନୁସାରେ ନଦୀଗାଁ ଗ୍ରାମରେ ଅଗ୍ନିକାଣ୍ଡ ଘଟି ରମାକାନ୍ତ ମିଶ୍ର, ବସନ୍ତ ମିଶ୍ର, ସୁଶାନ୍ତ ମିଶ୍ର, ପ୍ରଶାନ୍ତ ମିଶ୍ର, ହେମନ୍ତ ମିଶ୍ର ଓ ଲମ୍ବୋଦର ପଣ୍ଡାଙ୍କ ଘରେ କୌଣସି କାରଣବଶତଃ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ନିମିଷକେ ଘରକୁ ଘର ବ୍ୟାପି ଯାଇଥିଲା। ସ୍ଥାନୀୟ ଲୋକେ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଧାନ, ଚାଉଳ ଓ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯିବା ସହ ଘର ନିର୍ମାଣ ପାଇଁ ରମାକାନ୍ତ ରଖିଥିବା 30,000 ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନାହିଁ। ନଦୀଗାଁ ଗ୍ରାମ ପଞ୍ଚାୟତରେ ଗାଡ଼ି ସାଇଡ୍ କରିକି ରଖିଦେ ଆମେ